ନମସ୍କାର ବନ୍ଧୁଗଣ, ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଓ ସଂକ୍ରାନ୍ତି ଏକା ଦିନରେ ପଡ଼ୁଅଛି। ଏହା ଏକ ସୁବର୍ଣ୍ଣ ସୁଯୋଗ ନିଜ ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ। ଆଜି ହେଉଛି ଶୁକ୍ରବାର, ଯାହାକି 14 ମାର୍ଚ୍ଚ 2025 ଦିନରେ ବହୁତ ବଡ଼ ବିରଳ ହେବାକୁ ଯାଉଅଛି। ହଁ ବନ୍ଧୁଗଣ, ଆପଣ ଜାଣିଥିବେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଅଛି ଓ ପୂର୍ଣ୍ଣିମା ବି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଛି। ଦୁଇଟା ଯାକ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ ହୋଇଥିବାରୁ ଏହି ଦିନରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କଲେ ଧନହାନିରୁ ମୁକ୍ତି ମିଳିଥାଏ। ହଁ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ। ଭିଡ଼ିଓକୁ ଶେଷ ଯାକେ ନିଶ୍ଚୟ ଶୁଣନ୍ତୁ, ଅନ୍ୟଥା ବହୁତ ବଡ଼ ବିରଳକୁ ହରେଇ ବସିବେ। ଆପଣ ଦୋଳ ପୂର୍ଣ୍ଣିମା ଦିନ କିଛି ସଦାବିହାରୀ ଫୁଲ ନେଇ ମାତା ଲକ୍ଷ୍ମୀଙ୍କ ପାଦ ତଳେ ସମର୍ପଣ କରିବେ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଓ ଦେଖିବେ ଆପଣଙ୍କର ଧନହାନି ହେବ ନାହିଁ। ଯଦି ଆପଣ ଯାହା ରୋଜଗାର କରୁଥିଲେ, ଉପାର୍ଜିତ ଧନକୁ ସଞ୍ଚୟ କରିପାରୁନଥିଲେ, ଦେଖିବେ ମାତା ଲକ୍ଷ୍ମୀଙ୍କ ପ୍ରସନ୍ନ କରିବା ମାତ୍ରେ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ରହିବ। ଧନ ସଞ୍ଚୟ ହେବ, ରୋଜଗାରର ଶକ୍ତି ବଢ଼ିବ। ଧନର ଦେବୀ ମାତା ଲକ୍ଷ୍ମୀ ସଦାସର୍ବଦା ସନ୍ତୁଷ୍ଟ ରହିବେ। ଦେଖିବେ, ବିଶ୍ୱାସ ରଖି କଲେ ନିଶ୍ଚିନ୍ତ ଫଳପ୍ରଦ ହେବ। ଏହିଭଳି ଭିଡ଼ିଓକୁ ଶୁଣିବା ପାଇଁ ଦୀପ୍ତି ମୋଟିଭେସନାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମାତା ଲକ୍ଷ୍ମୀଙ୍କ ଶ୍ରଦ୍ଧାଳୁମାନେ।